ଅତି ପୁରୁଣା ସମୟରେ ମନୀଷ ଗୁହାରେ ରହୁଥିଲେ। ଶିକାର କରିବା, ଫଳ ତୋଳିବା, ପାଥର ଅସ୍ତ୍ର ବ୍ୟବହାର ଏଇଠି ତାଙ୍କର ଚାଲିଚଳନି ଥିଲା। ଧୀରେ ଧୀରେ ସେମାନେ ଚାଷ, ଘର ବନାଇବା ଓ ସମାଜ ଗଢ଼ିବା ଶିଖିଲେ। ଲୋକମାନଙ୍କର ଆଚରଣ ଶାନ୍ତ, ଶିସ୍ତ ଓ ସମ୍ମାନପୂର୍ଣ୍ଣ ହେଇଗଲା। ମଧ୍ୟଯୁଗରେ ବ୍ୟାପାର ଓ ଯାତ୍ରା ଆରମ୍ଭ ହେଲା। ପରିଷ୍କାର ପୋଷାକ, ଭଲ ଭାଷା ଓ ଅତିଥି ସତ୍କାର ଚାଲିଚଳନୀର ନୂଆ ଆକାର ହେଲା। ବିଜ୍ଞାନ ଓ ପ୍ରଯୁକ୍ତି ଆସିଲା ପରେ ଲୋକଙ୍କ ଆଚରଣ ଆଉ ଆଧୁନିକ ହେଲା। ପଢ଼ା, ସମୟର ମୂଲ୍ୟ, କାମ ଓ ସଭ୍ୟ ବ୍ୟବହାର। ଏବେ ଆଜିର ଯୁଗ, ମୋବାଇଲ, ଇଣ୍ଟରନେଟ ଓ ସୋସିଆଲ ମିଡିଆ ଆଚରଣ ବଦଳାଇଛି। କେଉଁଠି ସଭ୍ୟତା ବଢ଼ିଛି, କେଉଁଠି ମନୁଷ୍ୟତା ପରୀକ୍ଷାରେ ପଡ଼ୁଛି। ତଥାପି ଏକ କଥା ସତ୍ୟ, ଚାଲିଚଳନି ସମୟ ସହିତ ବଦଳେ, କିନ୍ତୁ ସଦ୍ବୁଦ୍ଧି, ମନୁଷ୍ୟତା ଓ ସମ୍ମାନ ଏଗୁଡ଼ିକ ସତ୍ତ୍ୱ ପରିଚୟ।